ଆଜି ଅଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ଏବଂ ଏଥିରେ ମହାପ୍ରଭୁ ଆଜି ଆସନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ବହୁତ ଦିନ, ଅନେକ ଦିନର ଲୋକ ଅପେକ୍ଷା କରିଥାନ୍ତି, ଠାକୁରଙ୍କୁ ଦର୍ଶନ କରିବେ ଏବଂ ଠାକୁରଙ୍କ ଆଶୀର୍ବାଦ ନେବେ ଏବଂ ସେଇ ଆଶୀର୍ବାଦ ବଳରେ ପୁଣି ଏକ ବର୍ଷ ପାଇଁ ସମସ୍ତେ ଶକ୍ତି ନେଇକରି କାମ କରନ୍ତି। ସେଥିରେ ଆଜି ଉତ୍କଳ ଜ୍ୟୋତି ଅନୁଷ୍ଠାନ ତରଫରୁ ଏଠି ଆଜି ପ୍ରସାଦର ସେବନର କାର୍ଯ୍ୟକ୍ରମ ହେଇଥିଲା। ପ୍ରସାଦ ସମସ୍ତଙ୍କୁ ଦେଇଛନ୍ତି, ଖେଚେଡ଼ିରେ ବନ୍ଦୋବସ୍ତ ହେଇଥିଲା ଏବଂ ସମସ୍ତେ ଏଠି ଯୋଉ ରଥ ଯାଇଛି, ରଥ ଦର୍ଶନ କଲେ। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ସୁଭଦ୍ରା ମା ଦେବୀଙ୍କର ରଥ ଦର୍ଶନ କରି, ଠାକୁରଙ୍କୁ ଦର୍ଶନ କରି ଏଠି ପ୍ରସାଦ ଖାଇଲେ। ଏବଂ ଉତ୍କଳ ଜ୍ୟୋତି ଅନୁଷ୍ଠାନ ଗୋଟିଏ, ଏ ସବୁବେଳେ ତାର କାର୍ଯ୍ୟକ୍ରମ କରି ଚାଲିଛି। ଆଜି ରକ୍ତଦାନ ଶିବିର ହଉ, ଗଛ ଲଗେଇବା ହଉ ଏବଂ ଆଜି ରଥରେ ପ୍ରସାଦ ସେବନ ହଉ, ତେଣୁକରି ସିଏ ନେଇଛି ସଂକଳ୍ପ ଯେ ସମାଜ ପାଇଁ ଯୋଉଟା ଆବଶ୍ୟକତା ଅଛି ଏବଂ ଯେତେବେଳେ ଦୈବ ଦୁର୍ପାଳ, ବନ୍ୟା ହଉ, ବାତ୍ୟା ହଉ, ସେ ସବୁବେଳେ ଅନୁଷ୍ଠାନ ସବୁ କର୍ମକର୍ତ୍ତା ଆଉ ତାଙ୍କର ଯିଏ ଚେୟାରମ୍ୟାନ ଅଛନ୍ତି, ଆଉ ଆମର କର୍ପୋରେଟର ଆଉ ପ୍ଲସ୍ ପୂର୍ବତନ କର୍ପୋରେଟର, ସ୍ବେଚ୍ଛାସେବୀ ସମସ୍ତେ ମିଶିକି ଅନୁଷ୍ଠାନ ସହିତ ରହିକରି ସମାଜ ସେବା କାର୍ଯ୍ୟକ୍ରମ କରିବେ। ତେଣୁକରି ମୁଁ ଉତ୍କଳ ଜ୍ୟୋତି ଅନୁଷ୍ଠାନକୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ପବିତ୍ର ରଥଯାତ୍ରା ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତଙ୍କୁ ଦମ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ। ରଶ୍ମିରାଣୀ ବେହେରା, ସମାଜସେବୀ। ମୋର ଗୋଟେ ଛୋଟିଆ ପ୍ରୟାସ କି ଜଗନ୍ନାଥ ଯିଏ ପୁରା ସମଗ୍ର ବିଶ୍ୱକୁ ଚଳଉଛନ୍ତି, ତାଙ୍କୁ ତ ଆମେ କିଛି ବି କରିପାରିବୁନି। ତାଙ୍କ ଭକ୍ତ ମାନେ ଯିଏ ବହୁତ ଖରା ହଉଛି, ପାଗ ବି ଏମିତି ଦେଇଛି, ତ ସେଥିପାଇଁ ଆମେ ତାଙ୍କୁ ତାଙ୍କ ଉଦ୍ଦେଶ୍ୟରେ କିଛିଟା ତାଙ୍କୁ ଖାଦ୍ୟ ପାନୀୟ ଯୋଗାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସରେ କରିଛୁ। ଆମେ ତ 2000 ଲୋକଙ୍କ ପାଇଁ କରିଛୁ। ଆମର ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ପ୍ରଭୁଙ୍କର ଯୋଉ ଘୋଷଯାତ୍ରା ହଉଛି, ଘୋଷଯାତ୍ରା ଉପଲକ୍ଷେ ଆମେ ମାନେ ଆମର ସାନ ଭଉଣୀ ରଶ୍ମିତା ବେହେରାଙ୍କର ଆନୁକୂଲ୍ୟରେ ଉତ୍କଳ ଜ୍ୟୋତି ତରଫରୁ ଏଠି ଅନ୍ନପ୍ରସାଦ ଦାନ କରାହଉଛି। ଏ ମହାପ୍ରଭୁଙ୍କର କାମ, ମହାପ୍ରଭୁଙ୍କର କାମ ପାଇଁ ଆମେ ସମସ୍ତେ ଉତ୍ସର୍ଗିତ ଅଛୁ। ଆମ ସାଙ୍ଗରେ ନବବାବୁ ଅଛନ୍ତି, ଟୁବୁରି ଭାଇନା ଅଛନ୍ତି, ସମସ୍ତେ ଏଇ କାର୍ଯ୍ୟକ୍ରମ ସମ୍ପାଦନ କରୁଛୁ। ଏ ପ୍ରଭୁଙ୍କର ସୀମିତ ସେବା କରିବାର ସୁଯୋଗ ଆମକୁ ନବବାବୁ ଦେଇଥିବାରୁ ଆମେ ଅତ୍ୟନ୍ତ ଖୁସି। ଆଜି ଆମେ ଏଇ ଇସ୍କନ ମନ୍ଦିର, ଠାକୁରଙ୍କ ମନ୍ଦିର ଆଗରେ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ଆମର ଟିକେ ଯୋଉ ଖେଚେଡି ଅନ୍ନ ଭୋଗ କରି ଯୋଉ ଭକ୍ତ ମାନେ ଆସିଛନ୍ତି, ତାଙ୍କୁ ଅନ୍ନ ମହାପ୍ରସାଦ ଆମେ ପ୍ରସାଦ ସେବନ କରିବା ପାଇଁ ଦଉଛୁ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ୟା ପରେ ଅଛି, ଆମର ରଖିଛୁ। ଠାକୁରଙ୍କର ଆଜି ପ୍ରଥମ ଗୁଣ୍ଡିଚା ରଥଯାତ୍ରାରେ ଏଇ କାର୍ଯ୍ୟକ୍ରମ ଉତ୍କଳ ଜ୍ୟୋତି ଫାଉଣ୍ଡେସନ ତରଫରୁ ଚାଲିଛି ଆଉ।